ନମସ୍କାର, ମୁଁ ତ୍ରିଲୋଚନ। ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ। ସାଙ୍ଗମାନେ ଅଲରେଡ଼ି FM ୟୁନିଭର୍ସିଟିର PG ଆଡ଼ମିସନ୍ ପାଇଁ 2018-19 ମସିହାର ନୋଟିସ୍ ଆସିସାରିଛି। ତ ଆପଣଙ୍କର କେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ରହିଛି ଏବଂ ଆପଣ କେଉଁ ସବୁ PG କୋର୍ସ ପାଇଁ ଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଅଲରେଡ଼ି FM ୟୁନିଭର୍ସିଟି ଫକୀର ମୋହନ ୟୁନିଭର୍ସିଟି, ଯାହାକି PG ଆଡ଼ମିସନ୍ ପାଇଁ 2018-19 ମସିହାର ନୋଟିଫିକେସନ୍ ବାହାର କରିସାରିଛି। ତ FM ୟୁନିଭର୍ସିଟିରେ ଥିବା ସମସ୍ତ ବିଭାଗର PG ସାଇନ୍ସ, ଆର୍ଟ୍ସ, କମର୍ସ ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ଏହା ସହିତ ଯେଉଁ ତା'ର ସେଲ୍ଫ ଫାଇନାନ୍ସ PG କୋର୍ସ ଅଛି ଏବଂ କଲେଜରେ ଥିବା ସମସ୍ତ MPhil କୋର୍ସର ଆଡ଼ମିସନ୍ ପାଇଁ ସେ ନିଜର ନୋଟିଫିକେସନ୍ ବାହାର କରିସାରିଛି। ତ ଆପଣ ଯାଇକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଇଁ ୱେବସାଇଟ୍ ରହିଛି www.fmuniversity.nic.in। ଆପଣ ଏହି ୱେବସାଇଟ୍ରେ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଅନଲାଇନ୍ ଫର୍ମ ଷ୍ଟାର୍ଟ ହେଉଛି 30 April 2018 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 6 June 2018 ଏବଂ ଆପଣଙ୍କର ଅନଲାଇନ୍ ଏଣ୍ଟ୍ରାନ୍ସ ଟେଷ୍ଟର ଡେଟ୍ ରହିଛି 27 June 2018 ଏବଂ 28 June 2018। ଏହା ସହିତ ମଧ୍ୟ ଆପଣ ସମ୍ପୂର୍ଣ୍ଣ କ୍ରାଇଟେରିଆ ଏବଂ ଏଲିଜିବିଲିଟି ଜାଣିବା ପାଇଁ କଲେଜର ଅଫିସିଆଲ ୱେବସାଇଟ୍ ଯେପରି www.fmuniversity.nic.inରେ ଭିଜିଟ୍ କରିପାରିବେ। ତ ଯେଉଁ PG ଆଡ଼ମିସନ୍ କରିବେ ଆପଣଙ୍କ ପାଇଁ PG ରେଗୁଲାର କୋର୍ସ ଅଛି MSc, ଯାହାକି ଆପ୍ଲାଏଡ୍ ଫିଜିକ୍ସ ଏବଂ ବାଲିଷ୍ଟିକ୍ସ, ଏବଂ ଏହା ସହିତ ରହିଛି MSc IT, MSc ବାୟୋ ICଏଣ୍ଡ ଜୁଓଲୋଜି ଷ୍ଟ୍ରିମ୍ରେ ଅଛି। ଆପଣଙ୍କର MSc ବଟନି ଅଛି ଏବଂ MSc ବାୟୋଟେକ୍ନୋଲୋଜି ଅଛି, MSc ଏନ୍ଭାରମେଣ୍ଟ ସାଇନ୍ସ ଅଛି, MA ଇନ୍ ପପୁଲେସନ୍ ଷ୍ଟଡିଜ୍ ଅଛି, MA ଇନ୍ ପଲିଟିକାଲ୍ ସାଇନ୍ସ ଅଛି, MA ଇନ୍ ଇକୋନୋମିକ୍ସ ଅଛି, MA ଇନ୍ ସୋସିଓଲୋଜି ଅଛି, MA ଇନ୍ ଓଡ଼ିଆ ଅଛି, MA ଇନ୍ ଇଂଲିଶ ଅଛି, MA ଇନ୍ ଉର୍ଦ୍ଧୁ ଅଛି। ଏହା ସହିତ ଯେଉଁ ଆପଣମାନଙ୍କ ପାଇଁ ଅଛି PG ସେଲ୍ଫ ଫାଇନାନ୍ସ କୋର୍ସ ରହିଛି, ତ ଆପଣଙ୍କର ମାଷ୍ଟର୍ ଇନ୍ ସୋସିଆଲ୍ ୱାର୍କ ଅଛି, MSW, MSc ଫିଜିକ୍ସ ଅଛି, MSc କେମେଷ୍ଟ୍ରି ଅଛି, MCOM ଅଛି, ମାଷ୍ଟର୍ ଅଫ୍ କମର୍ସ। ତ ତା'ପରେ ଆପଣଙ୍କର ଅଛି MA ହିଷ୍ଟ୍ରି ଅଛି, MLIS କୋର୍ସ ଅଛି ଯାହାକି ସେଲ୍ଫ ଫାଇନାନ୍ସ କୋର୍ସ, ଏହା ସହିତ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BDMAD ଅଛି ଯାହାକି ମଧ୍ୟ ସେଲ୍ଫ ଫାଇନାନ୍ସ କୋର୍ସ, ଆପଣଙ୍କର MA ଇନ୍ ଏଜୁକେସନ୍ LLB। ତ ଏଗୁଡ଼ାକ ଆପଣଙ୍କର ସେଲ୍ଫ ଫାଇନାନ୍ସ କୋର୍ସ ଅଛି ଯାହାକି ଆପଣଙ୍କୁ ବାର୍ଷିକ ଫିସ୍ ଡିପୋଜିଟ୍ କରି ଏହିସବୁ PG କୋର୍ସ କରିପାରିବେ। ଏହା ସହିତ ଥିବା ଆପଣଙ୍କର MPhil କୋର୍ସ ଗୁଡ଼ାକ ରହିଛି ଏନ୍ଭାରମେଣ୍ଟ ସାଇନ୍ସ, ପପୁଲେସନ୍ ଷ୍ଟଡିଜ୍, ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ, ସୋସିଓଲୋଜି, ଫିଜିକ୍ସ, ଓଡ଼ିଆ, ଇଂଲିଶ, ଉର୍ଦ୍ଧୁ, ବାୟୋଟେକ୍ନୋଲୋଜି, ବାୟୋସାଇନ୍ସ, କମ୍ପ୍ୟୁଟର ସାଇନ୍ସ, ଜିଓଗ୍ରାଫି, କମର୍ସ, ବିଜନେସ୍ ମ୍ୟାନେଜମେଣ୍ଟ, ଏହିସବୁ ଆପଣଙ୍କର MPhil କୋର୍ସ ଅଛି। ଆପଣ ଏହିସବୁ କୋର୍ସରେ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଇ ଆପଣଙ୍କର ଗୋଟିଏ ଭଲ ପାଇବା ଲାଇକ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ଭିଡ଼ିଓ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।